ବର୍ତ୍ତମାନ ସମୟରେ ସ୍ଥିତିର ସୁଧାର ଆସିବା ବଦଳରେ, ଯେହେତୁ କାଲି ଜଳସ୍ତର ଟିକେ ଟିକେ କମୁଥିଲା, ଲୋକେ ହୁଏତ ସାମାନ୍ୟତମ ଆଶ୍ୱସ୍ତି ହେଇଥିଲେ ଯେ ଜଳସ୍ତର କମିବ, କିନ୍ତୁ ଯେଉଁ ଆକଳନରେ SRC କରୁଛନ୍ତି ଗ୍ରାଉଣ୍ଡ ଜିରୋରେ ମଧ୍ୟ ସମାନ ପରିସ୍ଥିତି, ଯେ ଆହୁରି ପାଖାପାଖି 4 ରୁ 5 ଦିନ ଲାଗିବ। କାହିଁକିନା ଗୋଟିଏ ଗୋଟିଏ ଘର ଆଗରେ ଅଣ୍ଟାଏ ତ ଆଉ କେଉଁଠି ବେକେ ପାଣି, ଗୋଟିଏ ଫୁଟ ଦେଢ଼ ଫୁଟର ପାଣି ଯଦି ଗୋଟିଏ ଦିନ ପାଇଁ କମିବା ପାଇଁ ଲାଗୁଛି, ନିହାତି ଭାବରେ 5 ରୁ 6 ଦିନ ଲାଗିବ। ପୁରା ତାଙ୍କ ଘର ଭିତରୁ ପାଣି ବାହାରିବ ଏବଂ ପୁଣି ଥରେ ସ୍ୱାଭାବିକ ହେବ ପୂର୍ବ ପରିସ୍ଥିତି, ଏବଂ ରାସ୍ତାଘାଟ ଦେଖାଯିବ ଏବଂ ଜଳମଗ୍ନରୁ ଏସବୁ ଜିନିଷ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଯେଉଁ ଲୋକମାନଙ୍କର ତଳ ମହଲା ବୁଡ଼ି ଯାଇଥିଲା, ଉପର ମହଲାରେ ଥିଲେ, ବର୍ତ୍ତମାନ ସମୟରେ ବର୍ଷା ଆସିଛି, ନିହାତି ଭାବରେ ଲୋକଙ୍କୁ ବର୍ଷା କଷ୍ଟ ଦେଇଛି। ଏବଂ ଏତେ ବଢ଼ିଲା ପାଣି ଭିତରେ ବର୍ତ୍ତମାନ ସମୟରେ ଯେହେତୁ ନୌକା ଡଙ୍ଗା ବର୍ଷାରେ ଚାଲୁନାହିଁ, ତ ସେଥିପାଇଁ ଆମେ ସେ ଲୋକଙ୍କ ପାଖକୁ ଯିବା ପାଇଁ ସମ୍ଭବପର ହେଇପାରୁନୁ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜାଗାକୁ ଯିବୁ ଏବଂ ଲୋକେ ବର୍ତ୍ତମାନ କେମିତି ଦୁର୍ଦ୍ଦଶା ଭିତରେ ଅଛନ୍ତି ତାର ଚିତ୍ର ମଧ୍ୟ ଦେଖାଇବୁ। ସାମାନ୍ୟତଃ ଭାବେ ଆମେ ଆପଣଙ୍କୁ ଗୋଟିଏ ଶାଖା ନଦୀର ଚିତ୍ର ଦେଖାଉଛୁ କେନ୍ଦ୍ରାପଡ଼ାର। ଦେଖନ୍ତୁ ବନ୍ୟାର ବିଭୀଷିକାର ଆଜି ବର୍ତ୍ତମାନ ସମୟରେ ପାଣି ସୁଅ ଲାଗି ରହିଛି ଏବଂ ନଦୀ କେମିତି ଫୁଲିକି ରହିଛି ଆପଣ ଦେଖୁଛନ୍ତି। ଏ ପର୍ଯ୍ୟନ୍ତ ବି ପାଣି ସୁଅ ଛାଡ଼ୁଛି ଏବଂ ଅନେକ ଏରିଆକୁ ବର୍ତ୍ତମାନ ସମୟରେ ଜଳମଗ୍ନ କରି ରଖିଛି, ଏବଂ ଇଏ ହେଉଛି ସିଧାସଳଖ ଚିତ୍ର। ଅନ୍ୟପଟେ ଗତକାଲି ଯାହା ଆଶଙ୍କା କରାଯାଉଥିଲା ଯେ ମୁଣ୍ଡୁଳିରେ ବିଳମ୍ବିତ ରାତ୍ରିରେ ହୀରାକୁଦର ପାଣି ପହଞ୍ଚିଥିଲା, ଏବଂ ତା ପରେ ପରେ ଆଜି ସକାଳୁ ସକାଳୁ କୁହାଯାଉଛି ଯେ ତଳିଆ ଅଞ୍ଚଳ ଗୁଡିକ ପାଖରେ ପାଣି ପହଞ୍ଚିବ ଏବଂ ପୁଣି ଥରେ ସାମାନ୍ୟତମ ଜଳସ୍ତର ବଢିବ। ଗୋଟିଏ ପଟେ ଏବେ ହୀରାକୁଦରେ ଗେଟ୍ ବନ୍ଦ ହେଇଯାଇଛି ଏବଂ ଆଉ ଗେଟ୍ ଖୋଲିବା ନେଇ ନିଷ୍ପତ୍ତି ଏପର୍ଯ୍ୟନ୍ତ ହେଇନି ବୋଲି ବର୍ତ୍ତମାନ ସମୟରେ ସୂଚନା ମିଳୁଛି। କିନ୍ତୁ ବଡ କଥା ହଉଛି ଯେ ଲୋକଙ୍କ ପାଖରେ ଯୋଉ ଜଳ ଆସିଛି ସେ ଜଳ ପହଞ୍ଚିବ, ପୁଣି ଥରେ ଆରମ୍ଭ ହବ ଜଳ ଯିବା, ଜଳ ଫୁଲିବା ଆରମ୍ଭ ହବ ଏବଂ ପୁଣି ଥରେ ବନ୍ୟା ପରିସ୍ଥିତି ଉପୁଜିବ ବୋଲି ଲୋକେ ଆଶଙ୍କା କରୁଛନ୍ତି। ଏବଂ ଠିକ ସେଇ କଥା ଯେ ଆହୁରି 5 ଦିନ ଲାଗିବ ହୁଏତ ଏ ସ୍ଥିତି ସୁଧୁରିବା ପାଇଁ, କିନ୍ତୁ ବର୍ତ୍ତମାନ ସମୟରେ ଲୋକଙ୍କର ବନ୍ୟା ଦୁର୍ଦ୍ଦଶା ଦୁଇଗୁଣ ହେଇଛି। ଏଥିପାଇଁ ମାଧୁରୀ ଯେ ତୁହାକୁ ତୁହା ବର୍ଷା ଗତକାଲି ବିଳମ୍ବିତ ରାତ୍ରିଠୁ ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି, 30-40 ବର୍ଷା। ଏବଂ ଯୋଉମାନେ ବି ଛାତ ଉପରେ ଥିଲେ, ଯୋଉମାନେ ଉଚ୍ଚା ସ୍ଥାନ ଦେଖିକି ଖୋଲା ଏରିଆକୁ ଯାଇଥିଲେ ସେ ଜାଗାରେ ବର୍ତ୍ତମାନ ସମୟରେ ସେମାନେ କିଭଳି ପରିସ୍ଥିତିକୁ ସାମ୍ନା କରୁଥିବେ ତାର ଚିନ୍ତା କରନ୍ତୁ। ଅପରପକ୍ଷରେ ପ୍ରଶାସନିକ ସ୍ତରରୁ ଯୋଉ ରନ୍ଧା ଖାଦ୍ୟ ଦିଆଯାଉଥିଲା ଏବଂ ଯୋଉ ପଲିଥିନ ଦିଆଯାଉଥିଲା ତରବରିଆ ଭାବରେ ସରକାରଙ୍କୁ ରିପୋର୍ଟ ଦେବା ପାଇଁ ହୁଏତ 30-40-50% ଲୋକଙ୍କୁ ପଲିଥିନ ମିଳିଛି, କିନ୍ତୁ ବାକି ଲୋକ ଏବେ ବି ଖୋଲା ଆକାଶ ତଳେ ବଞ୍ଚୁଥିଲେ। ଏବଂ ହୁଏତ ମଣିଷ ରହିବା ପାଇଁ ପଲ ଖଣ୍ଡେ ଖଣ୍ଡେ ଲୋକଙ୍କୁ ମିଳିଛି, କିନ୍ତୁ ଲୋକେ ସାଂଘାତିକ ପରିସ୍ଥିତି ଭିତରେ ଗାଈ ଗୋରୁ ସବୁ ବାହାରେ ବାନ୍ଧିକି ଅଛନ୍ତି, ଏବଂ ଗାଈ ଗୋରୁ ବାନ୍ଧିକି ରହିବା ପରେ ଲୋକମାନେ ହଇରାଣ ହଉଛନ୍ତି। ତ ନିହାତି ଭାବରେ ଏଭଳି ସାଂଘାତିକ ସ୍ଥିତିକୁ ବର୍ତ୍ତମାନ ସମୟରେ ଲୋକେ କେମିତି ସାମ୍ନା କରିବେ ଏବଂ କିଭଳି ଭାବରେ ଲୋକେ ବର୍ତ୍ତମାନ ସମୟରେ ଏ ସମୟକୁ ବିତେଇବେ ବଡ ଚିନ୍ତାର ବିଷୟ ପାଲଟିଛି। ଆପଣ ଦେଖୁଛନ୍ତି ବର୍ଷାର ମାତ୍ରା, ଆପଣଙ୍କୁ କ୍ୟାମେରା ପର୍ସନ୍କୁ କହିବି ଦେଖିବା ପାଇଁ ମାଧୁରୀ, ନିହାତି ଭାବରେ ଯୋଉ ଲଘୁଚାପ ସୃଷ୍ଟି ହେଲା ଆପଣ ଯେମିତି କହୁଥିଲେ ଅପମାତ୍ର ରୂପ ନେଇସାରିବା ପରେ ବର୍ତ୍ତମାନ ସମୟରେ ଏ ସାଂଘାତିକ ବର୍ଷା ଲୋକଙ୍କୁ ନିହାତି ଭାବରେ ଅସ୍ତବ୍ୟସ୍ତ କରିଦେବ, ଏବଂ ଏ ଯୋଉ ବର୍ଷାର ମାତ୍ରା ରହୁଛି ଓଡ଼ିଶା ପାଣିପାଗ ବିଭାଗ ଆକଳନ କରିବ ଯେ ପୁଣି ଥରେ କେତେ ମାତ୍ରାରେ ବର୍ଷା ହେଲା ଏବଂ କେତେ ଜଳସ୍ତର ବଢିଲା। ଏବଂ ଗୋଟିଏ ପଟେ ସମୁଦ୍ରରୁ ତଳିଆ ଅଞ୍ଚଳକୁ, ତଳିଆ ଅଞ୍ଚଳରୁ ସମୁଦ୍ରକୁ ପାଣି ଧୀରେ ଧୀରେ ଯାଉଥିବା ସମୟରେ ଇଏ ବର୍ଷାର ସୁଅ ହୁଏତ ବାଧା ସୃଷ୍ଟି କରିବ ଏବଂ କିଛି ସମୟ ବିଳମ୍ବ କରିବ, କାହିଁକି ନା ପାଣିପାଗ ରିପୋର୍ଟ କହୁଛି ଯେ ଆହୁରି 2 ଦିନ ପର୍ଯ୍ୟନ୍ତ ଏଭଳି ବର୍ଷା ରହିବ ଏବଂ 2 ଦିନ ପର୍ଯ୍ୟନ୍ତ ଲୋକଙ୍କୁ ଏଭଳି ସମସ୍ୟାର ସାମ୍ନା କରିବାକୁ ପଡିବ। ବଡ଼ କଥା ହେଉଛି ମାଧୁରୀ ଯେ ବର୍ତ୍ତମାନ ସମୟରେ ଲୋକମାନେ ଯୋଉ ନିଷ୍ପତ୍ତି ନେଇଥିଲେ ଯେ ଖୋଲା ଆକାଶ ତଳେ ବନ୍ୟାକୁ ସାମ୍ନା କରିକି ରହିଯିବେ, କିନ୍ତୁ ଇଏ ପରିସ୍ଥିତି ଆପଣ ଦେଖୁଛନ୍ତି ହୁଏତ ଖୋଲା ଆକାଶ ତଳେ ବର୍ତ୍ତମାନ ସମୟରେ ଜୀବନ କେମିତି ଦୁର୍ବିଷ ହେଇଯିବ। ଗୋଟିଏ ପଟେ ତଳୁ ପାଣି, ଆଉ ଗୋଟିଏ ପଟେ ବର୍ଷାର ପ୍ରକୋପରେ ଉପରୁ ପାଣି, ଦୁଇ ପଟରୁ ପାଣି, ଲୋକେ ବର୍ତ୍ତମାନ ସମୟରେ ସମସ୍ୟା ଭିତରେ ରହିବେ। ଖଣ୍ଡିଏ ପାଲରେ ନିଜର ପରିବାର ମୁଣ୍ଡ ଗୁଞ୍ଜିବା ସମ୍ଭବ ହେଉନଥିବା ବେଳେ ଗାଈ ଗୋରୁ ଛେଳି ଗୃହପାଳିତ ପଶୁ ସବୁ ଜିନିଷ ବାହାରେ ପଡ଼ିଛି, ଲୋକମାନେ ନିଜର ଧନ ସମ୍ପତ୍ତିକୁ ଆଣିକି କିଏ ଛାତ ଉପରେ ରଖିଛି, ତ ଆଉ କିଏ ବାତ୍ୟା ଆଶ୍ରୟସ୍ଥଳରେ ସଜାଡ଼ିକି ରଖିଛି। ଏ ପରିସ୍ଥିତି ବଡ ସାଂଘାତିକ ପରିସ୍ଥିତି, ଏବଂ ଏ ପରିସ୍ଥିତି ଗୋଟେ ସମ୍ବେଦନଶୀଳତାର ପରିସ୍ଥିତି ଯେ ସରକାର ତୁରନ୍ତ ଇଏ ବର୍ଷାକୁ କେମିତି ଲୋକେ ସାମ୍ନା କରିବେ, ଲୋକଙ୍କ ପାଖରେ ଅଧିକରୁ ଅଧିକ ପଲିଥିନ କେମିତି ପହଞ୍ଚିବ। ଏବଂ ବଡ କଥା ହେଉଛି ମାଧୁରୀ, ଆପଣ ନିଜେ ନିଶ୍ଚିତ ଭାବରେ ଦର୍ଶକ ଚିନ୍ତା କରିବା ଦରକାର, ଯୋଉ ରନ୍ଧା ଖାଦ୍ୟ ଗଣ୍ଡେ ପହଞ୍ଚୁଥିଲା ନଈର ସୁଅରେ ଯାଇକି ଡଙ୍ଗାରେ ପ୍ରଶାସନ ହଉ କିମ୍ବା ଜନପ୍ରତିନିଧି ହଉ ପହଞ୍ଚାଉଥିଲେ ଗୋଟିଏ ବକ୍ସର ରନ୍ଧା ଖାଦ୍ୟ, ଇଏ ବର୍ଷା ଏଭଳି ମାତ୍ରାରେ ହଉଛି ଯେ ଗୋଟିଏ ବକ୍ସର ରନ୍ଧା ଖାଦ୍ୟ ବି ଏବେ ଲୋକଙ୍କ ପାଖରେ ପହଞ୍ଚି ପାରିବା କଷ୍ଟ। ତେବେ ଲୋକଙ୍କ ପାଖକୁ ଗତକାଲିରୁ ଯୋଉ ଶୁଖିଲା ଖାଦ୍ୟ ଯାଇଥିଲା
ସେ ଖାଦ୍ୟ ବୋଧ ହୁଏ ଆଉ ଲୋକଙ୍କ ପାଖରେ ଗଚ୍ଛିତ ନଥିବ। ପୂର୍ବରୁ ସେତେବେଳେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପାଖାପାଖି ପ୍ରତ୍ୟେକ ଅଞ୍ଚଳରେ 7 ଦିନର ଖାଇବା ଗଚ୍ଛିତ ରଖୁଥିଲା। ଏବେ ସରକାରରେ ଗୋଟିଏ ଦିନର ମାତ୍ର ଖାଇବା ଖାଦ୍ୟଶସ୍ୟ ଗଚ୍ଛିତ ରଖିବା କଷ୍ଟ ହୋଇପଡ଼ିଛି। ଏକଥା ପୁରା ପ୍ରମାଣିତ ହେଇସାରିଛି, ଏ ଯୋଉ ବନ୍ୟାରେ ପ୍ରମାଣିତ ହେଇଛି। ଏବଂ ତରବରିଆ ଭାବରେ କିଛି ଲୋକଙ୍କୁ ଖାଦ୍ୟଶସ୍ୟ ଦିଆଯାଇଛି, ଶୁଖିଲା ଖାଦ୍ୟ ଦିଆଯାଇଛି, ଯାହା ଗ୍ରାଉଣ୍ଡ ଜିରୋ ପ୍ରତ୍ୟେକ ଜିଲ୍ଲାରେ ଆମ ପ୍ରତିନିଧି ମାନେ ପ୍ରତିକ୍ରିୟା ଶୁଣୁଥିଲେ। ଲୋକେ କହୁଛନ୍ତି କାହାକୁ ଚୁଡା ପାଞ୍ଚ ମିଳିଛି ତ ଆଉ କାହାକୁ ଗୁଡ଼, କାହାକୁ ଚୁଡା ମିଳିଛି ତ ଆଉ କାହାକୁ ଗୁଡ଼ ମିଳିନି, ତ କାହାକୁ ପିଇବା ପାଣି ମିଳିନି। ଅପରପକ୍ଷରେ ବନ୍ୟା ପାଣି ପିଇକି ଲୋକଙ୍କର ଦେହ ଖରାପ ହେଲାଣି, ଲୋକେ ଡାଇରିଆ ରୋଗରେ ପୀଡିତ ହେଲେଣି, ଲୋକ ବର୍ତ୍ତମାନ ସମୟରେ ମେଡିକାଲ ଧାଉଛନ୍ତି। ଏନ୍ଡିଆର୍ଏଫ୍ ଓଡ୍ରାଫ୍କୁ ବାରମ୍ବାର ଖବର ଆସୁଛି ଯେ ଜଳବନ୍ଦୀ ଅଞ୍ଚଳରୁ ଲୋକଙ୍କୁ ବାହାରକୁ ଆଣନ୍ତୁ ଏବଂ ଲୋକଙ୍କର ଦେହ ଖରାପ ହେଲେ ତାଙ୍କୁ ମେଡିକାଲ ନେଇକି ଯାଆନ୍ତୁ, ସେମାନେ ବି ସେପଟେ ବ୍ୟସ୍ତ ଅଛନ୍ତି। କିନ୍ତୁ ଏ ପ୍ରକାର ପରିସ୍ଥିତି ନିହାତି ଭାବରେ ବନ୍ୟାର ଦୁର୍ଦ୍ଦଶା ଦ୍ୱିଗୁଣିତ ହେଲା ଏବଂ ଇଏ ସାମ୍ନା କରିବା ନିହାତି ଭାବରେ କଷ୍ଟ ହବ। ଜନପ୍ରତିନିଧି ବି ଚାହିଁଲେ ବୋଧ ହୁଏ ଇଏ ଦୁଃଖ ଦୂର କରି ନପାରନ୍ତି, ପ୍ରଶାସନର ପୂର୍ବ ପ୍ରସ୍ତୁତ ହେଇଥିଲେ ହୁଏତ ଦୁଃଖ କରିଥାନ୍ତା ବା ଦୂର କରିଥାନ୍ତା। କିନ୍ତୁ ବର୍ତ୍ତମାନ ସମୟରେ ବଡ କଥା ହଉଛି ଯେ ପୂର୍ବରୁ ପାଣିପାଗ ବିଭାଗ 2 ଦିନ ଲଗାଣ ବର୍ଷା ହବ ବୋଲି ଆଉ ଜୋରରେ ବର୍ଷା ହବ ବୋଲି ସଚେତନ କରିଥିଲା ବେଳେ ଏବଂ ଯୋଉ ବନ୍ୟା ଅଞ୍ଚଳ ଅଛି ଏଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆହେଇଛି ଏବଂ କେଉଁଝର ମୟୂରଭଞ୍ଜକୁ ରେଡ୍ ୱାର୍ଣ୍ଣିଂ ଦିଆହେଇଛି।